हरिओम फ्रेंड्स, ओडिया ऑनलाइन चैनल आपमानंकु स्वागत। देखंतु सूर्यंकर राशि परिवर्तन हेबा, सूर्य मिथुन राशि कर्कट राशि गोचर करिवे। तो सूर्यंकर एही राशि परिवर्तन मेष राशि मीन राशि पर्यंत समस्त 12 गोटी राशि रे कौन सब प्रभाव रहिबो। सूर्य जिए कि आमको तेज बल प्रदान करिथांती, जिए कि आमर उन्नतिर कारक होइथांती, जे आम जीवन रे सकल शुभर कारक मध्ये होइथांती, तांकर राशि परिवर्तन आम समस्त जीवन रे बहुत ही प्रभाव पकाइ थाए। तो सूर्यंकर एही गोचर समस्त राशि मानक उपरे कौन प्रभाव पकेबो, ता सहित देश उपरे मध्ये एही गोचर कौन प्रभाव रहिबो, आमे ए भिडियोटे किछि नुआ आकारे जानिबा। कारण आमे प्रत्येक भिडियोटे आमे केवल राशि मानक उपरे विचार करिथाउ, किंतु एही भिडियोटे आमे जानिबा कि देश उपरे मध्ये देशर अर्थनीति उपरे प्रत्येक क्षेत्ररे एही राशिफळर कौन महत्व रहुअछि, अर्थात सूर्यंकर गोचर देश उपरे मध्ये कौन प्रभाव रहुअछि, ताहा मध्ये एही भिडियोटे जानिबे। तो देखंतु सूर्यंकर एही गोचर सूर्य मिथुन राशिरु कर्कट राशिकु गोचर करुछन्ति। तो चलित संक्रमणरे पांच पापवार भोग शुभप्रद नुहें। अत्यावश्यक सामग्रीर मूल्य वृद्धि तथा नूतन टिकस योजना विद्युत दर वृद्धि द्वारा जन असंतोष किसी देखा देपे। शासक दलर नेतांक विरुद्धरे दुर्नीति अभियोग किसी आसीपे। सरकारंक नूतन योजना द्वारा कृषि तथा मध्यम वर्गर व्यवसायी सामान्य उपकृत हेबे। शेषार्धरे अर्थात एही मासर शेषार्धरे दरदाम सामान्य नियंत्रण आसीजीव। विश्वस्तरीय शांति प्रतिष्ठा आर्थिक स्थिति सुधारे अनेक देश सम्मिलित हेबे। रोग संक्रमण द्वारा बहु जनजीवन प्रभावित हेबो। देखंतु एबे मध्ये आपण देखिपारंती कि करोना पुणी संक्रमण धारा चलेबार अछि। करोनार संकट आगुकु पुणी बढ़िबार किछि संभावना देखा जाउछि। तो आम समस्तंकु आमर स्वास्थ्यर विशेष जत्न नेबाकु हेबो। एही थरर सूर्यंकर गोचर पशुपक्षी मानंकर मध्ये स्वास्थ्य क्षेत्रटि भल रहिब नाही। से गृहपाळित पशु होइथांतु बा आपण पाळुथिबा पशु बा जेकोणसी पशु होइथांतु ना काही, सेमानंक पई मध्ये एही गोचर ठीक रहू नाही। संक्रमित रोग द्वारा बहु पशुपक्षी आक्रांत होई बहु धनजीवन नष्ट होइपारे। कृषि उत्पादन वृद्धि हेबो, किंतु सबुठारु जदि भल रहूअछि एही सूर्यंकर गोचर ततः छात्रछात्री मानंक पई, छात्रछात्री मानंक जीवन रे अनेक उन्नति आसिबार अछि। तो एबे आसन जानिबा समस्त 12 गोटी राशि मानंक पई किपर रहिबो सूर्यंकर एही गोचर। सूर्य आसंताकाली कर्कट संक्रांति जहाँकि पड़ुअछि, जहाँकि जुलाई 17 तारीख पड़ुअछि, सूर्य मिथुन राशि कर्कट राशि गोचर करुछन्ति। तो एहांकर लाभ केउ राशि को सबुठारु अधिक हेबो एवं केउ राशि पई किछि सावधानता रहुअछि, सबकिछि जानिबा एही भिडियोटि माध्यमरे। कारण सूर्यंकर उत्तम स्थिति आपणको सब दिगर उन्नति एवं आपण प्रगतिशील रहिथांती, किंतु सूर्यंकर स्थिति आपणको राशिरे आपणको कुंडली जदि किछि खराब रहिथाय त आपणकठार ऊर्जार अभाव, एकाग्रतार अभाव, शरीर अस्वस्थता एपरि किछि समस्या मध्ये आसिपारे। तो एही भिडियोटिकु निश्चित रूपे शेष पर्यंत देखंतु। तो सर्वप्रथम आसन जानिबा मेष राशि विषयरे। मेष राशि व्यवसायी सबुठारु अधिक लाभ व्यवसायरे पाइबे। कर्मक्षेत्रर उन्नति हेबो, सामाजिक मानसम्मान ओ प्रतिष्ठा वृद्धि हेबो, କୌଣସି ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇବେ, ଧନ ସଞ୍ଚୟ କରିପାରନ୍ତି, ମହିଳାମାନେ ସୁଖୀ ହେବେ ଓ ଛାତ୍ରଛାତ୍ରୀମାନେ ସଫଳ ହେବେ। ବୃଷରାଶି ଚାକିରି କ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀମାନେ କିଛି ହଇରାଣ କରିପାରନ୍ତି, ବ୍ୟବସାୟରେ କୌଣସି ବନ୍ଧୁ ସହଯୋଗରେ ଆପଣ ଲାଭବାନ ହେବେ। କୌଣସି ନୂତନ ଯୋଜନା ଅର୍ଥ ଅଭାବ ଯୋଗୁଁ ଆପଣଙ୍କର କୌଣସି କାମ ଅଟକି ଯାଇପାରେ। ଭୂମିକ୍ରୟର ସୁଯୋଗ ଆସିବ, ଆପଣ କୌଣସି ନିବେଶ ଦିଗରେ ଆଗେଇ ପାରନ୍ତି। ମହିଳାମାନେ ଚିନ୍ତିତ ରହିବେ, ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ଲାଭ କରିବେ। ମିଥୁନ ରାଶି କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ ଓ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ କିଛି ହଇରାଣ ହୋଇପାରନ୍ତି, ଶାରୀରିକ ଅସୁସ୍ଥତା କିଛି ଦେଖାଦେଇପାରେ, ମାନସିକ ଅଶାନ୍ତି କିଛି ବୃଦ୍ଧି ପାଇବ। ନୂତନ ବ୍ୟବସାୟରେ ଅର୍ଥ ଖର୍ଚ୍ଚ ଦ୍ୱାରା କିଛି ଅସୁବିଧାରେ ପଡ଼ିବେ। ତ ଏହି ସମୟରେ କୌଣସି ବି ନିବେଶ ବା ପରିବର୍ତ୍ତନ ଆପଣଙ୍କ ପାଇଁ ଠିକ୍ ବିଚାର କରାଯାଉ ନାହିଁ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଗାମୀ ଦିନଗୁଡ଼ିକ ବହୁତ ହିଁ ସୁଖକର ରହିବ। କର୍କଟ ରାଶି ବ୍ୟବସାୟରେ ଲାଭବାନ ହେବେ, ପାରିବାରିକ ସହଯୋଗ ମିଳିବ, ଧନଲାଭର ସୁଯୋଗ ଆସିବ, ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି, ବନ୍ଧୁ ସହଯୋଗରେ ଉନ୍ନତି ହେବ, ମାନସିକ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ଧର୍ମପରାୟଣ ହେବେ, ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ସିଂହ ରାଶି ଆୟ ଓ ବ୍ୟୟ ସମାନ ରହିବ, ଆକସ୍ମିକ କିଛି ସମସ୍ୟା ଦେଖାଦେଇପାରେ, କିନ୍ତୁ ତାହା ସମାଧାନ ହୋଇ ଲାଭବାନ ହେବେ। ଶାରୀରିକ ଅସୁସ୍ଥତା କିଛି ଦେଖାଦେଇପାରେ, ତ ଆପଣ ଶରୀରକୁ ନେଇ ସଚେତନ ରୁହନ୍ତୁ। କ୍ରୋଧ ସମ୍ବରଣ ଦ୍ୱାରା ସୁଖୀ ହେବେ, କାରଣ ଏହି ସମୟରେ ଆପଣଙ୍କ ଠାରେ କିଛି ଅଧିକ କ୍ରୋଧ ଦେଖାଦେଉଅଛି, ତ ନିଜର ବାକ୍ୟ ଉପରେ ଧ୍ୟାନ ରଖନ୍ତୁ। ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ପ୍ରଗତିଶୀଳ ହେବେ। କନ୍ୟା ରାଶି ଧୀରେ ଧୀରେ ଉନ୍ନତି ପଥରେ ଅଗ୍ରସର ହେବେ, ଭଲ ବ୍ୟବହାର ଯୋଗୁଁ ବ୍ୟବସାୟରେ ଅଧିକ ଲାଭ ହେବ, ପାରିବାରିକ ଶାନ୍ତି ମିଳିବ, ଅତ୍ୟଧିକ ଅର୍ଥ ଆଗମନର ସୂଚନା ମିଳୁଅଛି, ସମସ୍ତ କାର୍ଯ୍ୟରେ ସଫଳତା ପାଇବେ, ମହିଳାମାନେ ଆନନ୍ଦିତ ହେବେ, ଛାତ୍ରଛାତ୍ରୀମାନେ ଉଚ୍ଚ ଅଭିଳାଷୀ ହେବେ। ତୁଳା ରାଶି
ବ୍ୟବସାୟରେ ଉନ୍ନତି କରିପାରନ୍ତି। କ୍ଷମତାଶାଳୀ ହେବାର ସୁଯୋଗ ଆସିବ। ବିଶିଷ୍ଟ ବ୍ୟକ୍ତିଙ୍କ ସହ ସମ୍ପର୍କ ବୃଦ୍ଧି ହେବ। ବନ୍ଧୁ ସହଯୋଗ ମିଳିବ। ପାରିବାରିକ ଅଶାନ୍ତି କିଛି ଦେଖାଦେଇପାରେ। ମହିଳାମାନେ ବିଭିନ୍ନ ପ୍ରକାର ଲାଭର ସୌଭାଗ୍ୟ ଲାଭ କରିବେ। ଛାତ୍ରଛାତ୍ରୀମାନେ ବିଦେଶ ଯାତ୍ରା କରିପାରନ୍ତି। ଇଚ୍ଛାରାଶି ନୂତନ ଯୋଜନାର ଶୁଭାରମ୍ଭ କରିପାରନ୍ତି। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ବ୍ୟବସାୟରେ ସାମାନ୍ୟ ଲାଭ ହୋଇପାରେ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗରେ ଇଚ୍ଛିତ ଅଭିଳାଷ ପୂରଣ ହେବ। ଶାରୀରିକ ଅସୁସ୍ଥତା ଦୂର ହେବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଧନୁରାଶି ବ୍ୟବସାୟ କ୍ଷେତ୍ରରେ କିଛି ବାଧାବିଘ୍ନ ଦେଖାଦେଇପାରେ, କିନ୍ତୁ ଧନଲାଭ ହେବ। ଚାକିରି କ୍ଷେତ୍ରରେ ଉନ୍ନତି ହେବ। ମାନସମ୍ମାନ ବୃଦ୍ଧି ପାଇବ। ବାଦବିବାଦ ସବୁ ଦୂର ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ମକର ରାଶି ଆୟ ଓ ବ୍ୟୟ ସମାନ ରହିବ। ବ୍ୟବସାୟରେ ଲାଭବାନ ହେବେ। ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ମାଲି ମକଦ୍ଦମାରେ ସଫଳତା ଲାଭ କରିବେ। ବିଦେଶ ଭ୍ରମଣର ସୁଯୋଗ ଆସିବ। ମହିଳାମାନେ କ୍ଷମତାଶୀଳ ରହିବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ସଫଳତା ଲାଭ କରିବେ। କୁମ୍ଭ ରାଶି ପୁରାତନ ସମସ୍ୟା ଓ ମାନସିକ ଚିନ୍ତା ଦୂର ହେବ। ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ମିଳିବ। ବ୍ୟବସାୟରେ ଲାଭବାନ ହେବେ। ଆକସ୍ମିକ ଅର୍ଥଲାଭ ହେବ। ବିଭିନ୍ନ ସମସ୍ୟାର ସମାଧାନ ହେବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ଲାଭ କରିବେ। ମୀନ ରାଶି ବିଭିନ୍ନ ଅସୁବିଧା ସ୍ଥିତିରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ ହଇରାଣ ହୋଇପାରନ୍ତି। ବ୍ୟବସାୟରେ ହଠାତ୍ କୌଣସି ବିଘ୍ନ ସୃଷ୍ଟି ହୋଇପାରେ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ପାଇଁ ଚିନ୍ତିତ ରହିବେ। ମହିଳାମାନେ ଧର୍ମପରାୟଣ ହେବା ସହିତ ଗୃହରେ ସମସ୍ତଙ୍କର ପ୍ରିୟଭାଜନ ହେବେ। ଛାତ୍ରଛାତ୍ରୀମାନଙ୍କର ସଫଳତାର ଆଶା କମ୍ ରହୁଅଛି। ତ ଏହା ଥିଲା ସୂର୍ଯ୍ୟଙ୍କର ଗୋଚର, ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ। ସମସ୍ତ 12ଟି ରାଶିମାନଙ୍କ ପାଇଁ ମେଷରୁ ମୀନ ପର୍ଯ୍ୟନ୍ତ କିପରି ରହିବ ଆପଣଙ୍କର ରାଶିଫଳ, ତ ଏହାକୁ ନେଇ ଆପଣ ଆପଣଙ୍କର ଆଗାମୀ ସମୟଗୁଡ଼ିକୁ ପ୍ଲାନ୍ କରନ୍ତୁ ଏବଂ ଆମର ପ୍ରତ୍ୟେକ ଦିନ ଆସୁଥିବା ଆଜିର ରାଶିଫଳକୁ ନିଶ୍ଚିନ୍ତ ରୂପେ ଦେଖନ୍ତୁ। କାରଣ ଏହି ଯେଉଁ ରାଶିଫଳ କୁହାଗଲା ଏହା ନୁହେଁ ଯେ ସମ୍ପୂର୍ଣ୍ଣ ମାସଟି ଯାକ ଆପଣଙ୍କ ପାଇଁ ଖରାପ ରହୁଅଛି ବା ସମ୍ପୂର୍ଣ୍ଣ ମାସଟି ଯାକ ଆପଣଙ୍କ ପାଇଁ ଭଲ ରହୁଅଛି। ସେଥିମଧ୍ୟରେ କୌଣସି ଗୋଟିଏ ଗୋଟିଏ ଦିନ ଆପଣଙ୍କ ପାଇଁ ଖରାପ ମଧ୍ୟ ରହିପାରେ ଏବଂ ଗୋଟିଏ ଗୋଟିଏ ଦିନ ବହୁତ ଭଲ ମଧ୍ୟ ରହିପାରେ। ତ ଆଜିର ରାଶିଫଳ ଯାହାକି ଆସୁଅଛି ତାକୁ ନିଶ୍ଚିନ୍ତ ରୂପେ ଦେଖନ୍ତୁ ଏବଂ ସେହି ଅନୁସାରେ ନିଜର ସମୟକୁ ପ୍ଲାନ୍ କରନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକ ରୁଥିବେ ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।